ମିଲରଙ୍କ ମନମାନି ଧାନ କିଣାକୁ ନେଇ ଚରମ ଅବ୍ୟବସ୍ଥା, ସରକାରୀ ପ୍ରୋତ୍ସାହନରେ ଚାଷୀଙ୍କ ଉପରେ ଅତ୍ୟାଚାର। କ୍ୱିଣ୍ଟାଲ ପିଛା 10 କେଜି ଯାଏଁ କଟାଯାଉଛି ଧାନ। ମଣ୍ଡିରେ ଜୁଲମ ପ୍ରତିବାଦରେ ଧାନ ଟ୍ରକ୍ ଅଟକାଇଲେ ଚାଷୀ। ସାରା ରାଜ୍ୟରେ ଚାଷୀଙ୍କୁ ପୁଣି ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ଧାନ କିଣାର ବ୍ୟବସ୍ଥାକୁ ନେଇ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଅସନ୍ତୋଷର ଚିତ୍ର। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କଣ୍ଟି ସାହି ଲ୍ୟାମ୍ପ ଧାନ ମଣ୍ଡିର। ଏଠି ସ୍ଥାନୀୟ କଣ୍ଟି ସାହି, ମହାବିଲା, ଉପାଲଗଡ଼ିଆ ଭଳି 5ଟି ପଞ୍ଚାୟତର ଚାଷୀ ଧାନ ବିକ୍ରି କରନ୍ତି। ଧାନ କିଣା ସମୟରେ ମିଲରଙ୍କ ଜୁଲମରେ ଅତିଷ୍ଠ ଚାଷୀ। କ୍ୱିଣ୍ଟାଲ ପିଛା 6ରୁ 10 କିଲୋ ଯାଏଁ ଧାନ କଟାଯାଉଛି। ଖାଲି ଏତିକି ନୁହେଁ, ଓଜନରେ ବି ବଡ଼ ଗଫଲତି କରାଯାଉଛି। ମିଲର ଓ ଲ୍ୟାମ୍ପ କର୍ତ୍ତୃପକ୍ଷ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଅତିଷ୍ଠ ହୋଇ ଚାଷୀମାନେ ଧାନ ଟ୍ରକ୍ ଅଟକାଇଥିଲେ। ହାରାହାରି 3 କ୍ୱିଣ୍ଟାଲ ଭିତରେ ମୋର ଲସ୍ ହେଲା, 6000 ଟଙ୍କା ଆଜି ମୋର ଲସ୍ ହେଲା। କେତେ କଷ୍ଟରେ, ଦୁଃଖ କଷ୍ଟରେ ଆମେ ଚାଷଟିଏ କରୁଛୁ, ଅମଳ କରିକି ଆଣିବା ପାଇଁ କେତେ କଷ୍ଟ ଆମକୁ ହେଉଛି। ଆମର ପ୍ରିୟ ସରକାର ଯେତେବେଳେ କହୁଛନ୍ତି ଯେ କଟନୀ ଛଟନୀ ନାହିଁ, ଚାଷୀମାନଙ୍କ ପ୍ରତି ତାଙ୍କର ଏତେ ଦରଦ ଅଛି, ତା ଦରଦ ଏଇ ମଣ୍ଡିକୁ ଆସିଲେ ଆପଣମାନେ ବୁଝିପାରୁଥିବେ କେମିତି ଆମମାନଙ୍କର ଅବସ୍ଥା। ଇଏ ଯେଉଁ ପ୍ରକାର କରାହେଉଛି, ଅତ୍ୟାଚାର ଅନ୍ୟାୟ କରାହେଉଛି ଚାଷୀମାନଙ୍କ ଉପରେ, ଆକୁ ସହ୍ୟ କରାଯିବ ନାହିଁ। ତେଣୁ ଆମେ ଆଜି ଆସିଛୁ, ଆମେ ଏଠି ପହଞ୍ଚିଛୁ ଯେ ଚାଷୀର ତାର ହକ୍ଟା ସେ ପାଇବା ଦରକାର। କ'ଣ ପାଇଁ ତୁମେ ତାର 6 କିଲୋ ଧାନ କାଟିଲ, ତୁମେ ଆଉଥରେ ଟେଷ୍ଟ କରିକି ଆମକୁ ଦେଖାଅ, ସେଇଥିପାଇଁ ଆମେ ଏଇଠି ଓଡ଼ି ବସିଛୁ। ମୁଁ ଧାନ ମଣ୍ଡିକୁ 15 କ୍ୱିଣ୍ଟାଲ 37 କିଲୋ ଧାନ ନେଇକି ଆସିଥିଲି। ସେମାନେ ଧାନ ଚେକ୍ କଲେ, ଯେ କି ବିନା RMC ଚେକ୍ ହେଲା, ତ ସେମାନେ କହିଲେ ଧାନର ଆର୍ଦ୍ରତା ଭାଗ ରହୁଛି, ଯାହାଫଳରେ କି ମୋର 6% ଧାନ କାଟିଦେଲେ। ମୋର ଯେଉଁ ବିନା ଟେଷ୍ଟ, ଏମିତିକି ଆର୍ଦ୍ରତା ଭାଗ 17% ରହିଲେ ରହିବା ଦରକାର, ଆଉ 17ରୁ ଏଭବ ହେଲେ 6% କାଟିବେ, ତ ସେଇଟା ବିନା ଟେଷ୍ଟରେ ସେମାନେ ଯେହେତୁ ମୋର 6% କାଟିଦେଲେ, ତ ସେଇଟା ମୋତେ ଟିକେ ଦୁଃଖ ଲାଗୁଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତ ଆହୁରି ଅଧିକ ଚାଷୀଙ୍କ ଦୁର୍ଦ୍ଦଶା। ମଣ୍ଡିଗୁଡ଼ିକରେ RMC ପକ୍ଷରୁ କୌଣସି ସୁବିଧା କରାଯାଇ ନାହିଁ। ମିଲର ଧାନ ଅଖା ଯୋଗାଇବାର ନିୟମ ଥିଲେ ହେଁ ଦିଆଯାଉନାହିଁ, ଏ ବାବଦକୁ ଟଙ୍କା ବାଟ ମାରଣା କରାଯାଉଛି। ପୁଣି ଧାନ କଟିକୁ ନେଇ ସବୁଠୁ ବେଶୀ ଅସନ୍ତୋଷ। ଏନେଇ ମିଲର ଓ ଚାଷୀଙ୍କ ମଧ୍ୟରେ ଥିବା ବିବାଦ କାରଣରୁ ଧାନ କିଣାରେ ବହୁ ବିଳମ୍ବ ହେଲା। ଶୀତ କାକରରେ ରାତିରେ ମଣ୍ଡିରେ ଧାନ ଜଗି ରହିଲେ ଚାଷୀ। ଅନ୍ୟପଟେ ଚନ୍ଦାହାଣ୍ଡି ବ୍ଲକର ଚିଲିଗାଁ ଓ ଧୋଡ଼ିପାଳି ଅଞ୍ଚଳର ଚାଷୀ ମରୁଡ଼ି ଘୋଷଣା ଦାବି କରୁଛନ୍ତି, ଫଳରେ 2 ମଣ୍ଡି ଏଯାଏଁ ଖୋଲି ନାହିଁ। କ୍ୱିଣ୍ଟାଲ ପିଛା 2 କିଲୋ ଏକା କାଟମୁ କହୁଛନ୍, ବାଧବ ଆଜ୍ଞା। ଏବେ ଆମେ ପାଞ୍ଚ ଭାଇ ଆସୁଛୁ, 5 ଭାଇର ଏକା ଧାନ ନିପୁରଲା କି ଆଜ୍ଞା, 5 ଭାଇ ମିଶି କରି 2 ଭାଇ ଆନିଛୁ ଏତିକି ମଣ୍ଡିକୁ, ଏତେ 2 କିଲୋ କାଟି ଦଉଛ ତାରି, କଷ୍ଟ ହେଉଛି ନା ଆଜ୍ଞା। ଆଜ୍ଞା ମୋର ଆସୁଛି 38 କ୍ୱିଣ୍ଟାଲ 76 କେଜି ଆଜ୍ଞା। ଧାନର ତା ରେଟ୍ ହେଉଛି 2183 ଆଜ୍ଞା। କଟନୀ ଚଟନୀ ବେଲେ କ୍ୱିଣ୍ଟାଲକୁ 2 କେଜି ଖଣ୍ଡେ କଟିଂ ହେଉଛି ଆଜ୍ଞା। ଧାନ ବି ଟିକେ ପୋଲ କିଛିଟା ଅଛି ବୋଲିକି ଟିକେ ସେ 2 କେଜି ଖଣ୍ଡେ କାଟୁଛନ୍ତି। ଚନ୍ଦାହାଣ୍ଡି ବ୍ଲକରେ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। 2ଟି ମଣ୍ଡି ବନ୍ଦ ଥିବାବେଳେ 4ଟିରେ ଧାନ କିଣାଯାଉଛି, କିନ୍ତୁ ସବୁଠି ଅବ୍ୟବସ୍ଥା। ଲ୍ୟାମ୍ପ ପରିଚାଳକ କଟନୀ ଛଟନୀକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ମିଲର ବିଭିନ୍ନ ଆଳ ଦେଖାଇ ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେହେତୁ ଧାନ ଆଣିଛୁ, ଧାନ ତ ସେ ରେଟ୍ରେ ଦିଆଯାଉନି, ଆଉ ଯେଉଁ ରେଟ୍ ପଡ଼ୋଶୀ ରାଜ୍ୟରେ ଆମର 3100 କେତେ ଅଛି, ଲୋକାଲରେ ବି ବିକି ଦେଉଛନ୍ତି ଲୋକ, ଆଉ କଷ୍ଟ ତ ନିହାତି ଭାବରେ ହେବ, କାହିଁକିନା ଏଠି ତ ବର୍ଷା ବି ହେଉନି, ଅମ୍ଳ ବି ବହୁତ ହେଇନି, ଆଉ ବହୁତ ଧାନ ବିକି ସାରିଲେଣି, କାହିଁକିନା ପଡ଼ୋଶୀ ପାଖ ହେଉଛି ନା ଆମ ଏଇଟା ବୋର୍ଡ଼ର ଚନ୍ଦାହାଣ୍ଡି ପାଖାପାଖି, ତ ବହୁତ ଲୋକ ଲୋକାଲରେ ବି ବିକି ଦେଉଛନ୍ତି, ଏଠି ମଣ୍ଡିକି ଆଣିବ ତ କିଛି ଲାଭ ନାହିଁ ନା। ସୋମବାରଠୁ ଆମେ ମିଲରଙ୍କୁ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ, ସିନା ମିଲର ମଧ୍ୟ ଆସୁନାହାନ୍ତି ମଣ୍ଡିକୁ, କି ଧାନ ବି ଆମର ପରଚେଜ ହେଇକିରି ପଡ଼ିଛି ସବୁ ଖୋଲା ଆକାଶ ତଳେ ଚନ୍ଦାହାଣ୍ଡିର ମଣ୍ଡିଟା, ସବୁ ଖରାରେ ପୁରା ଶୁଖି ଶୁଖି ଧାନର ୱେଟ୍ ଲସ୍ ହେଉଛି। କେଉଁ ମିଲରକୁ ଫୋନ୍ କଲେ ମଧ୍ୟ 2 ଦିନ ହେଇଗଲାଣି, କାଲି ପୂଜାରୀଗୁଡ଼ା ମଣ୍ଡିରେ ମଧ୍ୟ ଫୋନ୍ କଲୁ, କେଉଁ ମିଲର ମଧ୍ୟ ଆଟେଣ୍ଡ ହେଲେ ନାହିଁ, ଆଉ ଆଜି ମଧ୍ୟ ଆସିନାହାନ୍ତି। CSOଙ୍କୁ କହିଲେ CSO କହୁଛନ୍ତି ମୁଁ ମିଲର କହିବି ଜଲ୍ଦି ଜଲ୍ଦି ଲିଫ୍ଟିଂ କରିବି ବୋଲି, କିନ୍ତୁ 2 ଦିନ ହେଇଗଲାଣି ଧାନ ଉଠି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ନା ଠିକ୍ ସମୟରେ ମଣ୍ଡି ଖୋଲୁଛି, ନା ବ୍ୟବସ୍ଥାରେ ଅଛି ସ୍ୱଚ୍ଛତା, ଜାଣିଶୁଣି ଚାଷୀଙ୍କୁ ହଇରାଣ କରୁଛନ୍ତି ସରକାର। ଏଣୁ ବାଧ୍ୟ ହୋଇ କମ୍ ଦାମ୍ରେ ବାହାର ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି ଚାଷୀ। ପଡ଼ୋଶୀ ଛତିଶଗଡ଼ ଭଳି ରାଜ୍ୟକୁ ଦୈନିକ 100 କ୍ୱିଣ୍ଟାଲ ଧାନ ଚାଲାଣ ହେଉଛି। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ସହ ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।